ଆଉ ଟିକେ ଆପଣ କ'ଣ ବି ରାଗିଛନ୍ତି ମୋ ଉପରେ, କଥାଟା ଟିକେ ଶୁଣୁନାହାନ୍ତି, ଟିକେ ପଛକୁ ଅନେଇ ଦେଖନ୍ତୁ। ଅଙ୍କଲ ତ ରାଗିଛନ୍ତି, ଆପଣ ଝିଅ ବି ରାଗିକି ମୋର ସହିତ ଫୋନରେ କଥା ହେବା ବନ୍ଦ କରିଦେଇଛନ୍ତି। ଆପଣ ତ ଟିକେ ଶୁଣନ୍ତୁ, ଟିକେ ବୁଝନ୍ତୁ, ଟିକେ ରହିଯାଆନ୍ତୁ, ମୋତେ ନହେଲେ ମୋତେ ବ୍ୟାଗ୍ଟା ଦିଅନ୍ତୁ, ମୁଁ ଧରି ପକାଉଛି। ଗଲୁ ସିଆଡ଼େ, ମୋତେ ଡିଷ୍ଟର୍ବ କରନା, ନହେଲେ ଟ୍ରେନ୍ ଛାଡ଼ି ହେଇଯିବ। ଆଣ୍ଟି, ଅନିତାର ମୋବାଇଲ ନମ୍ବରଟା ନହେଲେ ଦେଇଦିଅ, ନୂଆ ନମ୍ବରଟା ଯେଉଁଟା ଚେଞ୍ଜ କରିଛି ଏବେ, ପ୍ଲିଜ୍ ନା, ପ୍ଲିଜ୍। ହେ ଡିଷ୍ଟର୍ବ କରନା, ନହେଲେ ପୋଲିସକୁ ଡାକିବି, ଏବେ ତୁ ଯାଇ ଜେଲ୍ରେ ପଶିବୁ। ଆଣ୍ଟି ବ୍ୟାଗ୍ଟା ଦେଲ, ଦିଅ ଦିଅ ଦିଅ, ଭାରି କଷ୍ଟ ହେଉଛି, ମୁଁ ଟିକେ ଧରି ପକାଏ। ଆଣ୍ଟି ନିଅନ୍ତୁ, ଏଇ କୋଲାଟା ପିଇ ଦିଅନ୍ତୁ। ଏବେ ତ ମୋବାଇଲ ନମ୍ବରଟା କହିଦିଅନ୍ତୁ ଝିଅର। ଲେକ୍ ନମ୍ବର 9345897789। ଥ୍ୟାଙ୍କ ୟୁ ଆଣ୍ଟି। ଆରେ ଆଣ୍ଟି ଆଣ୍ଟି, ରହିଯା ରହିଯା, 9ଟା ନମ୍ବର କହିଦେଇଗଲ। ବାରିପଡ଼ା ପୋଲିସ।